ଜୟ ଜଗନ୍ନାଥ। ଏବେ ପ୍ରତିଦିନ ଆମେରିକା ନୂଆ ନୂଆ ତରିଫ ବସାଉଛି ଭାରତ ଉପରେ। ହେଲେ ଏଇ ତରିଫ ଉପରେ କିଛି ଆମେ ଆଲୋଚନା କରିବା। ଆମର ଗୋଟେ ମୁଁ ପଢ଼ିଥିଲି ଡବଲ୍ ଟାକ୍ସେସନ୍ ଆଭଏଡାନ୍ସ ଏଗ୍ରିମେଣ୍ଟ। ଏ ଆଭଏଡାନ୍ସ ଯେଉଁ ଟାକ୍ସେସନ୍ ଆଭଏଡାନ୍ସ ଏଗ୍ରିମେଣ୍ଟ ବା DTA ଏଗୁଡ଼ା କାହିଁକି ହୁଏ, ଏହାର ଉପକାରିତା କ'ଣ ଅପକାରିତା କ'ଣ, ଗୋଟେ ଦେଶ କାହିଁକି ଅନ୍ୟ ଦେଶର ପ୍ରଡ଼କ୍ଟ ଉପରେ ଏହି ପ୍ରକାରର ଗୋଟେ ବସାଏ, ଏସବୁ ବିଷୟରେ ଆଲୋଚନା କରିବା। ଆମେ ଯାହା ପଢ଼ିଥିଲୁ ସ୍ୱଳ୍ପ ଜ୍ଞାନ ସେ ଭିତରେ ମୁଁ କିଛି କରିବି। ଆମର ଗୋଟେ ଥିଲା DTA। ମୁଁ ସେଇଟା ଜାଣିନଥିଲି ହ୍ୱାଟ୍ ଇଜ୍ DTA। ତେଣୁ ମୁଁ ଦୌଡ଼ିଲି ଆମର ଯେଉଁ ସାର୍ ମାନେ ମ୍ୟାଡ଼ାମ୍ ମାନେ ଥିଲେ ସମସ୍ତଙ୍କ ପାଖକୁ, ସାର୍ ଏଇଟା ଏଇଟା ଏଇଟା। ସେମାନେ କହିଲେ ଆରେ DTA ହେଉଛି ଡବଲ୍ ଟ୍ୟାକ୍ସେସନ୍ ଆଭଏଡାନ୍ସ ଏଗ୍ରିମେଣ୍ଟ। କହିଲେ ଏମିତି ତ କହିଦେଲେ ହେବନି, ମୁଁ ଗୋଟେ ଛୋଟିଆ ଯେଉଁ FDI ଇନଫ୍ଲୋ ଟୁ ଇଣ୍ଡିଆ ଆଣ୍ଡ ଇଟ୍ସ ଇମ୍ପାକ୍ଟ ଅନ୍ ଇଣ୍ଡିଆନ୍ ଇକୋନୋମି ଆଣ୍ଡ ଗ୍ରୋଥ, ୟା ଉପରେ ଗୋଟେ ସେମିନାର କରିଥିଲି, ଯେଉଁ ପ୍ରୋଜେକ୍ଟ କରିଥିଲି। ତ ସେଥିପାଇଁ ଏଇ DTA ଶବ୍ଦଟି ସେଇଠି ଆସିଥିଲା। ତ ସେଇ DTA ଶବ୍ଦ ଯେଉଁ ସର୍ଟ ଫର୍ମ ଥାଏ ତାକୁ ଫୁଲ୍ ଫର୍ମ କ'ଣ, ଆଉ ତା'ର ମାନେ କ'ଣ, ତା'ର ଡିଟେଲ୍ସ ଜାଣିବା ପାଇଁ ମୁଁ ଚେଷ୍ଟା କଲି। କାହିଁକିନା ଏଇଗୋଟା ହିଁ ସେମାନେ ପଚାରି ଦିଅନ୍ତି ଯେଉଁ ଏକ୍ସଟର୍ନାଲ୍ ଆସିଥାନ୍ତି ଭାଇବାରେ। ତେଣୁ ମୁଁ ଏଇଟା ଯାଇକି ପଚାରିଲି, ସାର୍ ମ୍ୟାଡ଼ାମ୍ ସବୁ ମିଶିକି ମୋତେ ତା'ର କ୍ଲିୟର ଆନ୍ସର ଦେଲେ। କ'ଣ କହିଲେ ଯେ DTA ହେଲା ଡବଲ୍ ଟ୍ୟାକ୍ସେସନ୍ ଆଭଏଡାନ୍ସ ଏଗ୍ରିମେଣ୍ଟ। ଡବଲ୍ ଟ୍ୟାକ୍ସେସନ୍ ଆଭଏଡାନ୍ସ ଏଗ୍ରିମେଣ୍ଟ କ'ଣ ନା, ଡବଲ୍ ଟ୍ୟାକ୍ସେସନ୍ ଆଭଏଡାନ୍ସ ଏଗ୍ରିମେଣ୍ଟ ହେଲା ଯଦି ଗୋଟେ ଦେଶରେ କିଛି ଗୋଟେ ପ୍ରଡ଼କ୍ଟ ତିଆରି ହେଲା, ଧରିନିଅନ୍ତୁ ଆମେରିକାରେ କି ନହେଲେ ଭାରତରେ ଗୋଟେ ପେନ୍ ତିଆରି ହେଲା। ତ ଏ ପେନ୍ ଭାରତରେ ତ ଯାହା ବିକ୍ରି ହେବ ତା ସହିତ ବାହାର ଦେଶ ଯେମିତିକି ଶ୍ରୀଲଙ୍କା, ଆମେରିକା କି ଚାଇନା, କୌଣସି ଦେଶକୁ ଗୋଟେ ରପ୍ତାନି ହେବ। ତ ରପ୍ତାନି ହେଲେ ଆମ ଦେଶରୁ ଯେହେତୁ ଇଏ ଗଲା, ତେଣୁ ଭାରତ ଆ ଉପରେ ଟ୍ୟାକ୍ସ ବସେଇବ। ତା ସହିତ ଇଏ ଯେଉଁ ଦେଶ ଇମ୍ପୋର୍ଟ କରିବ, ଧରିନିଅନ୍ତୁ ଆମେରିକା ଇମ୍ପୋର୍ଟ କଲା କି ନହେଲେ ସିଂହଳ କିମ୍ବା ପାକିସ୍ତାନ କି ବାଂଲାଦେଶ କି ଗୋଟେ ଇମ୍ପୋର୍ଟ କଲା, ତ ସିଏ ମଧ୍ୟ ତା ଉପରେ ଗୋଟେ ଇମ୍ପୋର୍ଟ ଟ୍ୟାକ୍ସ ବସେଇବ। ତେଣୁ ଦୁଇଟା ଟ୍ୟାକ୍ସ ବସୁଛି, ଗୋଟେ ଭାରତ ଯିଏ ଏକ୍ସପୋର୍ଟ କରୁଛି, ଯିଏ ଇମ୍ପୋର୍ଟ କରୁଛି, ଆମଦାନୀ କରୁଛି, ସିଏ ବି ଆଉ ଗୋଟେ। ତେଣୁ ଦୁଇଟା ଟ୍ୟାକ୍ସ ବସୁଛି। ଏ ଦୁଇଟାକୁ ଆଭଏଡ୍ କରି ଗୋଟିଏ ଟ୍ୟାକ୍ସ ବସେଇବା ଆଉ ଉଭୟ ଦେଶ ତାକୁ ଭାଗ କରିନେବା। ଏଇ ପ୍ରକାରର ଏଗ୍ରିମେଣ୍ଟ ହୁଏ ଯେଉଁ ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ, ଗୋଟେ ଦେଶ ସହିତ ଆଉ ଗୋଟେ ଦେଶର ଟ୍ୟାକ୍ସ ବା ତରିଫ ଉପରେ। ତେଣୁ ଏଇଟାକୁ କୁହନ୍ତି ଡବଲ୍ ଟ୍ୟାକ୍ସେସନ୍ ଆଭଏଡାନ୍ସ ଏଗ୍ରିମେଣ୍ଟ DTA। ସେମିତି ଏଇ ଯେଉଁ ଟ୍ୟାକ୍ସ ଗୁଡ଼ାକ ବସା ହୁଏ କ'ଣ ପାଇଁ ନା, ଧରିନିଅନ୍ତୁ ଆମ ଦେଶ ହେଉଛି ଭାରତ, ଚାଇନା ବହୁତ ପ୍ରଡ଼କ୍ଟ ତିଆରି କରୁଛି ଅତି ଶସ୍ତାରେ, ଆଉ ଯିଏକି ବିକ୍ରି କରିବା ପାଇଁ ମାର୍କେଟ ଖୋଜୁଛି ବା ଗୋଟେ ବଜାର ଖୋଜୁଛି, ସେ ବଜାର ଅନୁସନ୍ଧାନରେ ଅଛି। ଆମ ଭାରତରେ ଏତେ ପପୁଲେସନ୍ ଆଉ ଲୋକ ଯେହେତୁ ସମସ୍ତେ ବ୍ୟବହାର କରିବା ପାଇଁ ଉତ୍ସୁକ, ତେଣୁ ସେସବୁ ଜିନିଷ କିଣିବେ। କିଣିବା ପାଇଁ ହେଲେ ତାଙ୍କ ପାଇଁ ଗୋଟେ ଭଲ, ଚାଇନା ପାଇଁ ଗୋଟେ ଭଲ ବଜାର ହେଉଛି ଭାରତ ପପୁଲେସନ୍ ଦୃଷ୍ଟିରୁ। ଆଉ ଭାରତର ଲୋକମାନେ ସେଇ ଜିନିଷକୁ କିଣିବେ। ଆଚ୍ଛା, ଭାରତରେ ମଧ୍ୟ ସେଇ ଜିନିଷ ତିଆରି ହେଉଛି। ପେନ୍ ଆମେରିକା ଯେଉଁ ଚାଇନା ତିଆରି କରୁଛି, ଭାରତରେ ବି ତିଆରି ହେଉଛି ସବୁ ଜିନିଷ। କିନ୍ତୁ ଆମର କମ୍ ପରିମାଣରେ ତିଆରି ହେଉଛି ଆଉ ଚାଇନାରେ ଅଧିକ ପରିମାଣରେ ତିଆରି ହେଉଛି। ଚାଇନାରେ ଯେହେତୁ ଅଧିକ ପରିମାଣରେ ତିଆରି ହେଉଛି, ତ ତା'ର କଷ୍ଟ ବା ଯେଉଁ ପ୍ରାଇସ୍ ବହୁତ କମ୍ ଅଛି, MRP। ଆଉ ଭାରତୀୟମାନେ ଯେଉଁମାନେ ତିଆରି କରୁଛନ୍ତି, ଏମାନେ ଯେହେତୁ କମ୍ ପରିମାଣରେ ତିଆରି ହେଉଛି, ଏମାନଙ୍କର ଅଧିକ ପ୍ରାଇସ୍ ରହୁଛି। ତେଣୁ ଅଧିକ ପ୍ରାଇସ୍ ଯୋଗୁଁ ଯଦି ଧରିନିଅନ୍ତୁ ଆମେ ଚାଇନାରୁ ଅଧିକ ପରିମାଣର ପ୍ରଡ଼କ୍ଟ ମଗାଇବା ଉତ୍ପାଦ, ତ ସେଇ ଉତ୍ପାଦ ଯେତେବେଳେ ଭାରତୀୟ ବଜାରରେ ଆସି ପ୍ରବେଶ କରିବ, ଭାରତୀୟମାନେ ସେଇ ଉତ୍ପାଦକୁ କିଣିବାକୁ ହେଲେ ଆମକୁ କିଛି ଟ୍ୟାକ୍ସ ଦେବେ। କାହିଁକି ଟ୍ୟାକ୍ସ ଦେବେ ନା, ଯେହେତୁ ସେଇଟା ଶସ୍ତାରେ ମିଳୁଛି, ଭାରତୀୟ ଇଣ୍ଡଷ୍ଟ୍ରି ଅଛି, ଏମାନେ ଅଧିକରେ ବିକୁଛନ୍ତି। ତେଣୁ ଏଇ ଯେଉଁ ଅଧିକରେ ବିକିବା ଜିନିଷଟା ଲୋକ କେବେ ପସନ୍ଦ କରିବେ କିଣିବାକୁ? ସବୁବେଳେ ଶସ୍ତା ଜିନିଷଟା କିଣିବାକୁ ଚେଷ୍ଟା କରିବେ। ତେଣୁ ଶସ୍ତା ଜିନିଷ କିଣିଲେ ଆଉ ମହଙ୍ଗା ଜିନିଷଟା କିଣିବେ ନାହିଁ। ଆଉ ଯଦି ମହଙ୍ଗା ଜିନିଷ ନ କିଣିଲେ, ତାହେଲେ ଭାରତରେ ଥିବା ଇଣ୍ଡଷ୍ଟ୍ରି ବା ପ୍ରଡକ୍ସନ୍ ୟୁନିଟ୍ ଗୁଡ଼ିକ ବାଧ୍ୟ ହେବେ ସେ ପ୍ରଡକ୍ସନ୍ ୟୁନିଟ୍ ବନ୍ଦ କରିବାକୁ, ଅନଏମ୍ପ୍ଲୟମେଣ୍ଟ ବଢ଼ିବ। ତେଣୁ ସରକାର କ'ଣ କରେ ନା, ଏହାକୁ ଗୋଟେ ବାଲାନ୍ସ କରିବା ପାଇଁ ତାହାର ପ୍ରାଇସ୍‌କୁ ଆମ ଭାରତୀୟ ପ୍ରାଇସ୍ ସହିତ ସମାନ କରିବା ବା ଭାରତୀୟ ପ୍ରାଇସ୍‌ଠୁ ଟିକେ ଅଧିକ ରଖିଲେ ବାଧ୍ୟ ହୋଇକି ଲୋକ ଭାରତୀୟ ଜିନିଷ କିଣିବେ, ତା ସହିତ ଚାଇନା ଜିନିଷ ମଧ୍ୟ କିଛି କିଣିବେ। ତେଣୁ ଏ ପ୍ରକାରର ଯେଉଁ ସମତୁଲ ବା ସମାନତା କରିବା ପାଇଁ ଭାରତ ଗୋଟେ ଟ୍ୟାକ୍ସ ବସାଏ। ଆଉ ଯେହେତୁ ସେଇଟା ବାହାର ଦେଶରେ ଆସୁଛି, ତେଣୁ ସେ ଦେଶର ସେ ପ୍ରଡ଼କ୍ଟକୁ ଆମେ କ'ଣ ଇମ୍ପୋର୍ଟ ଟ୍ୟାକ୍ସ ବୋଲି କହୁ, ଇମ୍ପୋର୍ଟ ଟ୍ୟାକ୍ସ। ତେଣୁ ଏଇ ପ୍ରକାରର ଚାଲେ। ଏବେ ଆମେରିକା ମଧ୍ୟ ସେୟା କରୁଛି ଯେ ତା ଦେଶର ପରିସ୍ଥିତି ସିଚୁଏସନ୍ ବହୁତ ଖରାପ। ଯେହେତୁ ଆମେରିକାକୁ ଚାଇନା ଆଉ ଭାରତ ଭଳିଆ ଉନ୍ନତଶୀଳ ଦେଶ, ଏବେ ତ ଉନ୍ନତଶୀଳ କହିବାନି, ଉନ୍ନତ ଦେଶ ହେଇଗଲାଣି ଚାଇନା, ଭାରତ ଏବେ ମଧ୍ୟ ଉନ୍ନତିଶୀଳ ଦେଶ ଅଛି କହିଲେ ଚଳେ, କିନ୍ତୁ ବହୁତ ଉନ୍ନତି କରିସାରିଲାଣି। ତେଣୁ ଭାରତ ଆଉ ଚାଇନାର ଯେଉଁ ପ୍ରଡ଼କ୍ଟ ଆମେରିକା ମାର୍କେଟ ଯାଉଛି, ଆମେରିକା ମାର୍କେଟରେ ସେଇ ଜିନିଷ ବହୁତ ଶସ୍ତାରେ ମିଳୁଛି। କିନ୍ତୁ ଆମେରିକାରେ ଯେହେତୁ ଲେବର କଷ୍ଟ ଅଧିକ, ଭାରତରେ ଜଣେ ଲେବର ଏବେ ଅତି କମ୍ ଦରମାରେ ମିଳିଯିବ। ଆଉ ଭାରତର ଯେଉଁ ଆମେରିକାର ଡଲାର ଭାରତର ଟଙ୍କାକୁ ଯଦି ତୁଳନା କରିବା, ତ ପାଖାପାଖି 100 ଟଙ୍କା, 80 କେତେ ଟଙ୍କା କେତେ ପଇସା ହେଲେ ହେଉଛି ଆମେରିକା $1। ତେଣୁ ଏ ତୁଳନାରେ ଦେଖିବାକୁ ଗଲେ ସେମାନଙ୍କର ଯେଉଁମାନେ ଲେବର ଅଛନ୍ତି ଆମେରିକାରେ, ସେମାନେ ଅଧିକ ଦରମା ନେଉଛନ୍ତି। କିନ୍ତୁ ଭାରତୀୟ ଯେଉଁମାନେ ଲେବର ବା ଯେଉଁମାନେ ପ୍ରଡକ୍ସନ୍ ୟୁନିଟ୍ରେ କାମ କରୁଛନ୍ତି, ସେମାନଙ୍କର ଦରମା ବହୁତ କମ୍। ଯେହେତୁ
विशेषतः गोटे प्रडक्टर प्राइस उपर लेबर प्राइस प्रभाव पकाए जदि लेबर प्राइस अधिक है ताले प्रडक्टर प्राइस अधिक हम तेणु अमेरिकार सब जिनस गुड़ाक सस्तार आवेलेबल हो जाए भारत आउ चाइना जो तेणु भारत अमेरिकार इंडस्ट्री गुड़िक बंद होगा बसला से प्रोडक्शन यूनिट खोलना जमी एवं अमेरिका डोनाल्ड ट्रम्प बाध्य कले आईफोन को तुम भारत में इंडस्ट्री बसाओनी अमेरिका बसाओ कि आईफोन मना करदेला अमेरिका बसाया न बसाया कारण अमेरिका जब बसाऊँगी सी जो जिन करने ये 500 टका खर्च कर 5000 टका खर्च करा पड़ो कहीं तार अमेरिकार लेबर मैंने अधिक दरमा नियंती तेणु जब 5000 टका सी केवल लेबर पेमेंट कला जो पेन को 700 टकर बिकिले जो मोबाइल को 700 टकर सी बिकी जाऊला तार 200 टका लाभ रखिकी से 5000 प्लस लाभ हम तो एमती 5000 रु अधिक हो तेणु 700 जिनसा 7000 बिकवा निहाती भाव दुखदायक अमेरिकार कि असंभव हो तेणु सी मना करदेला रोकठोक आ भारत में ही तार प्रोडक्शन यूनिट स्थापन कला एवं भारत ही प्रोडक्शन करके अमेरिका को सी निजे ही एक्सपोर्ट करेतु भारत गोटे जिन एक्सपोर्ट होची तो भारत तापर किसी टैक्स लगाऊँ सहित अमेरिका किसी टैक्स लगे किंतु प्रोब्लेम हूँ जे एक प्रकार विदेश नीति आपणे जो अमेरिकन सरकार डोनाल्ड ट्रम्प लगे 25% तारीफ 50% तारीफ 75% केत 500% तारीफ भी लगे ठीक ठिकाना ना यह द्वारा कौन हम ना भारत क्षतिग्रस्त हम जेहेतु भारत में प्रोडक्शन हो तार बजार भी आवश्यक अमेरिका तो पॉपुलेशन बहुत कम किंतु भारत एक बजार तेणु भारत में उत्पादन हम भारत में बिक्री हम तो निहती भाव सेल्फ रिलायंट हम आ सहित भारत जिनस बाहर को रप्तानी हम यहाँ द्वारा बहुत भल हम तेणु भारतीयों यह खुशी खबर किंतु अमेरिका जो तारीफ बसाऊँगी ता द्वारा भारत कौन प्रभावित हो ना भारत रप्तानी कम अमेरिका को कम सारा विश्व को कम अमेरिका को छाड़देले अन्य कंट्री मान जो मैंने तारीफ बसै ना से सब जापर तेणु तार प्रभाव भारत उपर कम पड़ो प्रभाव अमेरिका उपर अधिक पड़ो केमी ना जो अमेरिकीय मैंने भारतीय प्रोडक्ट व्यवहार करुले से जो 5 टकर किणुले 25% 50% 100% 200% तारीफ अधिक बढ़ा से प्रोडक्टर मूल्य केते हम तो से निज पकेट खर्च करेंगे अच्छा गोटे पेन रे निहाती आवश्यक अच्छी जमी खाद्य शस्य हो आम खाद्य आमदानी कले ही बचा ये सिचुएसन थी आगुरी कि तो आम खाद्य संपूर्ण रूपे रिलायंट सेल्फ रिलायंट हो गले तेणु से समस्या ना कि अमेरिका जो जिनस पूरा निर्भर हो रही से सब जिन गुड़ा जब हठात आकाश छुआ दर हो कौन हम इनफ्लेशन हाई है इनफ्लेशन हाई हेले अर्थनैतिक स्थिति बिगड़ किंतु अमेरिका ये सब कथा बुझा बदल डोनाल्ड ट्रम्प से तारीफ उपर तारीफ बसई चलते हेले भारत हूँ विकास उन्मुखी देश भारत किसी विशेष क्षति हम ना कहीं भारत निज एक विराट बड़ मार्केट कंज्यूम कर क्षमता अच्छी धरनीय अमेरिका 5% आमर प्रोडक्ट जाऊला कि 10% जाऊला पॉपुलेशन बहुत कम 10% प्रोडक्ट को यदि बंद कर दि जाए अमेरिका ग्रहण करनी इंपोर्ट करनी ताले आम विश्वर अन्य समस्त कंट्री आफ्रिकान कंट्री ब्राजिल अलग साउथ कंट्री गुड़िक आम सेयार कर से सहित आम वाणिज्य कर आम प्रोडक्ट से बिक्री कर किंतु अमेरिका से प्रोडक्ट किण कौट तेणु सी एक अनावश्यक इन्फ्लेशन को प्रोत्साहित कर द्वारा अमेरिका तो क्षतिग्रस्त हम ता सहित अमेरिकार लोक मैंने आर्थिक अनाटन गुजारण मेंटेन करा पड़ो तेणु ये प्रकार सिचुएसन एवं ये है आमर तारीफ और DTA विषय संबंधित एक सम्यक सूचना। थैंक यू।